ସଡ଼କ ସୁରକ୍ଷା ଉପରେ ଏକ ସଚେତନତା ରାଲି ଗଡ଼ତଳ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିଲେ। ଆନନ୍ଦ ବଜାର ଛକଠାରେ ଦୁଇ ଚକିଆ ଗାଡ଼ି ଚାଳକମାନଙ୍କୁ ହେଲମେଟ୍ର ବ୍ୟବହାର କରିବା, ଚାରିଚକିଆ ଗାଡ଼ି ଚଲାଇବା ବେଳେ ସେଫ୍ଟି ବେଲ୍ଟ ଲଗାଇବା ସହ ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ନ ଚଲାଇବା, ଫୋନ୍ର ବ୍ୟବହାର ଗାଡ଼ି ଚଲାଇବା ବେଳେ ନ କରିବା ଇତ୍ୟାଦି ଅନେକ ପ୍ରସଙ୍ଗ ଉପରେ ପ୍ଲାଇକାର୍ଡ ଧରି ଫର୍ମାଲ ପରିକ୍ରମା କରିଥିଲେ। ଏହି ସଚେତନତା କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଅଧ୍ୟକ୍ଷ ନରେନ୍ଦ୍ର କୁମାର ପାଇକରାୟଙ୍କ ନେତୃତ୍ୱରେ କରାଯାଇଥିଲା। ଏଥିରେ କଲେଜର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ସମସ୍ତ ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଗାଡ଼ି ଚଲାଇଲା ବେଳେ ହେଲମେଟ।